ଆମର 19 ତାରିଖ ସନ୍ଧ୍ୟାବେଳେ ଯେଉଁ ଟ୍ରାଇଡେଣ୍ଟ ଗ୍ୟାଲେକ୍ସି ସେଠି ଯେଉଁ ମହିଳା ଜଣକ ରହୁଥିଲେ ସ୍ମୃତିରେଖା ପାଣି ତାଙ୍କର ଅପହରଣ ହେଇଛି ବୋଲି ତାଙ୍କ ବାପା ଆମକୁ ଏତଲା ଦେଇଥିଲେ ଏବଂ ଅପହରଣ ହେଲା ପରେ ଅପହରଣକର୍ତ୍ତାମାନେ ସେମାନେ ତାଙ୍କର ଫୋନ୍ ସୁଇଚ୍ ଅଫ୍ କରିଦେଇଥିଲେ କିନ୍ତୁ ତାଙ୍କର ହ୍ୱାଟ୍ସଆପ୍ ୟୁଜ୍ କରିକି ସେ ତାଙ୍କ ଭାଇଙ୍କୁ ଧମକ ଦେଇଥିଲେ ଅପହରଣକର୍ତ୍ତାମାନେ ସେଇ ଯେଉଁ ସ୍ମୃତିରେଖାଙ୍କ ଫୋନ୍ରୁ ହିଁ ଧମକ ଦେଇଥିଲେ ତାଙ୍କ ଭାଇଙ୍କୁ ଯେ ଏବଂ 20 କୋଟି ଟଙ୍କା ଡିମାଣ୍ଡ କରିଥିଲେ ତାଙ୍କର ରିଲିଜ୍ ପାଇଁ ଏ କେସ୍ ଆମର ନଜରକୁ ଆସିଲା ପରେ ଆମେ ମଲ୍ଟିପୁଲ୍ ଟିମ୍ ଫର୍ମ କରିଥିଲୁ ସ୍ପେଶାଲ୍ ସ୍କ୍ୱାଡ୍ ମଧ୍ୟ ଇନଭଲ୍ଭ ହୋଇଥିଲା ଉଭୟ ଟେକ୍ନିକାଲ୍ ଏଭିଡ଼େନ୍ସ ଏବଂ ଫିଜିକାଲ୍ ଏଭିଡ଼େନ୍ସ ଆଧାରରେ ଆମେ ତାଙ୍କୁ ଧରିବାକୁ ଚେଷ୍ଟା କରିଥିଲୁ ପ୍ରଥମେ ସେମାନେ 4-6 ଆଡ଼କୁ ଯାଇଥିବାର ଆମର ଖବର ମିଳିଥିଲା ଆମେ ସେପଟେ ମଧ୍ୟ ବ୍ଲକିଂ କରିଥିଲୁ ତାପରେ ସେମାନେ ପୁଣି ଫେରି ଆସିଥିଲେ ନୟାଗଡ଼ ଆଡ଼କୁ ନୟାଗଡ଼ରେ ଆମର ଯେତେବେଳେ ISC ସେଠାରେ ଚେକ୍ କରୁଥିଲେ ସେତେବେଳେ ତାଙ୍କ ଗାଡ଼ି ଚେକ୍ କଲାବେଳକୁ ସେମାନେ ତାକୁ ମଡ଼େଇ ଦେଇ ପଳେଇଥିଲେ ରାଦର ଏବଂ ସେହି ପ୍ରସେସରେ ଜଣେ ଲୋକ ଓହ୍ଲେଇ ପଡ଼ିଥିଲେ ସେ ଜଣକୁ ସେଠି ଧରାହୋଇଥିଲେ ପ୍ରଥମେ ସେ ଗାଡ଼ି ନେଇ ଜଣେ ଅଭିଯୁକ୍ତ ଆମେ ନୟାଗଡ଼ରେ ସେଇଠି ଧରିଲୁ ତାପରେ ସେମାନେ ପୁଣି ଗାଡ଼ି ନେଇକି ପଳେଇଲେ ଜୋରରେ ପଳେଇଲେ ଏବଂ ଆମର ସେଠାରେ ପୋଲିସ ଅଧିକାରୀ ଯିଏ ଥିଲେ ତାଙ୍କର ଇଞ୍ଜୁରୀ ମଧ୍ୟ ହେଇଛି ଫ୍ରାକ୍ଚର୍ ହେଇଛି ତାପରେ ପୁଣି ତାଙ୍କୁ ଚେସ୍ କଲାପରେ ସେମାନେ ଆଉ ଥରେ ଆମର ଟିମ୍ କିଛି ବାଟ ଗଲାପରେ ପୁଣି ଆହୁରି ଦେଖିଲେ ଯେ ଗାଡ଼ିଟାକୁ ସେମାନେ ଆବାଣ୍ଡନ କରିକି ପଳେଇଛନ୍ତି ଗାଡ଼ିଟାକୁ ସେଠୁ ନୟାଗଡ଼ରେ ଆଉ କିଛି ଦୂରରୁ ସିଜ୍ କରାଗଲା ତାପରେ ପୁଣି ଲୋକାଲ ଆମର ଟିମ୍ ସବୁ ଲାଗି ସେମାନଙ୍କୁ ସର୍ଚ୍ଚ କରିବା ଆରମ୍ଭ କଲେ ଫଟୋ ଦେଇଥିଲୁ ଆମେ ସମସ୍ତଙ୍କୁ ଗଲାପରେ ପୁଣି କିଛି ଦୂରରେ ଦେଖିଲେ ଯେ ସେ 2 ଜଣ ଚାଲି ଚାଲି ଯାଉଛନ୍ତି ସେମାନଙ୍କୁ ଧରିଲାବେଳେ ପୁଣି ଝିଅଟିକୁ ଧରାହେଲା ପୁଅଟା ପୁଣି ଦୌଡ଼ିକି ପଳେଇଲା ପୁଣି ତାପରେ ଆଉ କିଛି ସମୟ ପୁଣି ଚେଷ୍ଟା କଲାପରେ ତାଙ୍କୁ ମଧ୍ୟ ଧରାଗଲା ଇନଭେଷ୍ଟିଗେସନ୍ ହେଲା ପରେ ଆମେ ଜାଣିବାକୁ ପାଇଛୁ ଏଥିରେ ଯେଉଁ ପୁଅ 2 ଜଣ ପୁଅ ଏଥିରେ ରହିଛନ୍ତି ପ୍ରଦୀପ କୁମାର ଓଲା ଆଉ ଦେବୀଲାଲ ଏମାନେ 2 ଜଣ ଯାକ ରାଜସ୍ଥାନର ଏ ଝିଅ ସହିତ ପ୍ରଦୀପ କୁମାର ଓଲାର ଇନଷ୍ଟାଗ୍ରାମରେ ପରିଚୟ ଲାଷ୍ଟ ଡିସେମ୍ବର ଅନୱାର୍ଡ଼ସ୍ ରହିଛି ଏବଂ ଧୀରେ ଧୀରେ ତାଙ୍କର ସମ୍ପର୍କ ମଧ୍ୟ ବଢ଼ି ଉଠିଥିଲା ଏବଂ ତାପରେ ସେମାନେ ସେ ରାଜସ୍ଥାନରୁ ସେ କାର୍ ନେଇକି ଆସିଥିଲେ ଏବଂ ସେ କାର୍ରେ ହିଁ ସେମାନେ ଯାଇଥିଲେ ଏମାନେ ପ୍ଲାନ୍ କରିଥିଲେ ତା ଭାଇଠୁ ପଇସା ନେବା ପାଇଁ ମିଶିକି ଏବଂ ଏଥିରେ ସେମାନେ କିଡ଼ନାପିଂର ବେସିକାଲି ନାଟକ ହିଁ କରିଥିଲେ ଏବଂ ସେମାନଙ୍କଠୁ ଆମେ ତାଙ୍କର ଯେଉଁ ଟୟୋଟା କାର୍ ସେଇଟା ଯେଉଁ ରାଜସ୍ଥାନ ନମ୍ବର ସେଇଟା ସିଜ୍ କରାହେଇଛି 3ଟା ମୋବାଇଲ୍ ଫୋନ୍ ଯେଉଁଟା ବାରମ୍ବାର ସେମାନେ ୟୁଜ୍ କରୁଥିଲେ ରାନ୍ସମ୍ କଲ୍ ପାଇଁ ସେଇଟା ମଧ୍ୟ ସିଜ୍ କରାଯାଇଛି ଆଉ ଗୋଟେ ଏୟାରଟେଲ୍ ଡଙ୍ଗଲ୍ ATM କାର୍ଡ଼ ଚେକ୍ ବହି ଲ୍ୟାପଟପ୍ ସେଗୁଡ଼ା ମଧ୍ୟ ସିଜ୍ କରାଯାଇଛି ଆଉ ଏଥିରେ ଟୋଟାଲ୍ ଯେଉଁ କିଡ଼ନାପର୍ମାନେ ଯିଏ ଓଲା ବୋଲି ଯିଏ ପ୍ରଦୀପ କୁମାର ଓଲା ସେ ତା'ର 2ଟା ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଦେଇଥିଲା ଗୋଟେ ରାଜସ୍ଥାନର ଗୋଟେ ତାମିଲନାଡ଼ୁର ସେଥିରେ ଯେଉଁ ଭିକ୍ଟିମ୍ ଯେଉଁ ସୋ କଲ୍ଡ ଆମର ମହିଳା ଜଣଙ୍କ ଯେଉଁ ଆମର ରଶ୍ମିରେଖା ତାଙ୍କର ଭାଇ ସିଏ ଅଲରେଡ଼ି 12 ଲକ୍ଷ ମଧ୍ୟ ଟ୍ରାନ୍ସଫର୍ କରିସାରିଥିଲେ ପ୍ରିଲିମିନାରୀ ହିସାବରେ ଯେଉଁ ତାଙ୍କୁ ଡରିକି ଏବଂ ସେଇଟାକୁ ଆମେ ମଧ୍ୟ ଡେବିଟ୍ ଫ୍ରିଜ୍ କରିସାରିଛୁ ଆଉ ପ୍ରଦୀପ କୁମାର ଓଲା ଯିଏ ସିଏ ତାଙ୍କ ନାଁରେ ଅଲରେଡ଼ି ରାଜସ୍ଥାନରେ ଗୋଟେ ଚିଟିଂ କେସ୍ ଅଲରେଡ଼ି ରହିଛି ଏବଂ ଦେବୀଲାଲ ତାଙ୍କର ଯିଏ ଆସୋସିଏଟ୍ ତାଙ୍କ ନାଁରେ ମଧ୍ୟ ଗୋଟେ ମିସ୍ଲେନିୟସ୍ କେସ୍ ରାଜସ୍ଥାନରେ ରହିଛି ତେଣୁ ଟୋଟାଲ୍ ଯେଉଁ ଅପହରଣର ଏମାନେ 3 ଜଣ ଯାକ ମିଶି ବେସିକାଲି ନାଟକ ହିସାବରେ କରାଇଥିଲେ ତାଙ୍କ ଭାଇଠୁ ପଇସା ନେବା ପାଇଁ ଏବଂ ସେଥିରେ କିଛି ମାତ୍ରାରେ ସକ୍ସେସ୍ ମଧ୍ୟ ହୋଇଥିଲେ କିନ୍ତୁ ଆମର ସ୍ପେଶାଲ୍ ସ୍କ୍ୱାଡ଼୍ ଏବଂ ଅନ୍ୟାନ୍ୟ ପୋଲିସ ଟିମ୍ ଚନ୍ଦକା ଥାନା ସମସ୍ତ ପ୍ରଚେଷ୍ଟାରେ ସେ ଆମେ 3 ଜଣ ଯାକୁ ଧରିବାରେ ଖୁବ୍ ଶୀଘ୍ର 24 ଘଣ୍ଟା ଭିତରେ ଧରିବାରେ ସକ୍ଷମ ହୋଇଛୁ ଏବଂ ଯେଉଁ 12 ଲକ୍ଷ ଟ୍ରାନ୍ସଫର୍ ହୋଇଛି ସେଟାକୁ ମଧ୍ୟ ଆମେ ଡେବିଟ୍ ଫ୍ରିଜ୍ କରିସାରିଛୁ ତାପରେ କିଛିଟା ଆମେ ଭିଡ଼ିଓ ମଧ୍ୟ ଦେଖାଇଦେବୁ
12 लाख ट्रांसफर करछन्ति सेमन डिमांड करथिले 1 करोड़ सर के सर जियो मिसि करछन् सर तांको घर लोक 40 टका दे परिबो ले महिला जन को जाने कि ए प्लान ते 40 टका महिला से ता भाई स्टॉक एक्सचेंज स्टॉक बिजनेस करन्ति बेंगलोर रे एवं वेल ऑफ त सेत में से सेत की मांगी थले सहीटा ही लगे फाइनाली इट इज एक्सटर्सन केस कह स्वामी ऑलरेडी डाइवोर्स स्वामी किसी रोल टोटल गिरफ संख्या हूँ तीन प्रदीप कुमार ओला जे राजस्थान रो देवी लाल जे तांकर एसोसिएट जे राजस्थान रे तांकर संग आस्तिले एवं जे स्मृति रेखा पाणी जे एक्सटर्शन रे सेमते तांकर ए पर्यंत किछ बार ने स्मृति रेखा पाणी ए तीन जण मिसि जेहेतु एटा एक्सटर्शन करिया पे प्लान फैशन डिजाइनर फैशन डिजाइनर सेटा जहाँ आम खबर से छाड़ी देखिए।